ସେ ନ लांगा पर उड़ाइছে মানে তা ସେ ନ ଖାଇ ଶୁଖି ଯାଇଛି। ଖାଇନି ନା? ଖାଇନି ବା। ଖାଇନୁ? ଏ ଆମର ସେପଟେ ୟାଠୁ ଛୋଟ ଛୋଟ ଯାହା ଅଛନ୍ତି ପତଳା ପତଳା। ସେ ଶୁଙ୍ଗୁଛି ମଣିଷର ବାସ୍ନା ଭୋକରେ ଅଛି ସେ। ଯଦି ସେ ଭିତରୁ ସେ ଗଲା ସେ ପୁରା ଡାଉନ୍। ଏଇଗୁଡ଼ା ଛୋଟ ଯେ ଆହୁରି ସିଆଡ଼େ ଅଛନ୍ତି ପୁରା ବଡ଼ ବଡ଼ ଯାକ। ସେ ଆଁ କରିବ ମାନେ ଗୋଟେ ମୁଣ୍ଡ ଆମର ପଳେଇବ ଭିତରେ। Ja, da visar man allt som upp. وانا خليني لو ما نشوف كلا هو يجي عند نشوف كلا انا جاي الوطن هو الوطن وطن يعني لو الوطن صار شو دري ଏଠି ସିଂହ ଅଛି ନା କେତେଟା ଯୋଉ ଯା ସିଂହ ଅଛି ସେ ଯା ବୋଧେ ମାଇ ଯାକ ନା ଚାରିଟା ଚାରିଟା ସିଂହ ଅଛି ତାର ଦିଟା ଅଛି ଏଇଠି ପିଲା ଯାକ ଅଛନ୍ତି ଏ ଜମ୍ପ ମାରି ଚାଲିବେ ଯାକ ବହୁତ ହେଲା ଭିଡ଼ିଓ ଏଡି ଟିଟା ଦେଖି ଆସୁନ ଏଡିଟି ମାଙ୍କଡ଼ଟା ଦେଖି ଆସୁନ ଏଇଟା ଆଉ ଗୋଟେ ସେଇଠି ଅଛି ଗୋଟେ